आज ମୁଁ ଆପଣଙ୍କ ସହିତ ସେୟାର କରିବି ଓଡ଼ିଆ ଷ୍ଟାଇଲ୍ ମଟନ୍ ଝୋଳ। ଚାଲନ୍ତୁ ଆରମ୍ଭ କରିବା। ଦେଖନ୍ତୁ ଏଇଠି ମୁଁ ପ୍ରଥମେ ଆଳୁକୁ ଭାଜିକି ନେଇଯାଇଛି, ତା ସହିତ ପିଆଜ କାଟିକି ରଖିଛି। ତାପରେ ଆପଣ ତେଲକୁ ଗରମ କରିକି ସେଥିରେ ଟିକେ ଚିନି ଆଡ଼୍ କରିଦେବେ। ଚିନିଟା ଦେଖନ୍ତୁ ଯେମିତି ରଙ୍ଗ ପଳେଇ ଆସିବ, ସେଥିରେ ଗୋଟା ମସଲା ସବୁ ଅଛି ଆଡ଼୍ କରିବେ। କରିକି ପିଆଜ ପକାଇକି ତାକୁ ଭଲସେ ଟିକେ ଫ୍ରାଏ କରିଦେବେ। ତାପରେ ଆପଣ ଦେଖୁଥିବେ ପିଆଜଟା ଯେମିତି ଟିକେ କଲର୍ ପଳେଇ ଆସିବ, ଧୀରେ ଧୀରେ ସେଇଟା ଯେମିତି ଟିକେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଯିବ। ଦେଖନ୍ତୁ ୟା ପରେ ମସଲା ଆଡ଼୍ କରିବେ। ମସଲାରେ ମୁଁ ଏଠି ଜିଞ୍ଜର ଗାର୍ଲିକ୍ର ପେଷ୍ଟ ରଖିଛି। ମସଲା ପକାଇକି ବଢ଼ିଆସେ ଆପଣ ତାକୁ ଗୋଳେଇ ଦେବେ। ଦେଖନ୍ତୁ ମସଲାଟା କେମିତି ମୋର ବଢ଼ିଆସେ କଷି ହେଇଯାଇଛି ପୁରା। ଏବେ ସ୍ପାଇସେସ୍ରେ ମୁଁ ଆଡ଼୍ କରୁଛି ହଳଦୀ। ଦେଖନ୍ତୁ ହଳଦୀ ପରେ ମୁଁ ଏ 3ଟା ମସଲା ଏଥିରେ ଆଡ଼୍ କରେ, ମିଟ୍ ମସାଲା, କାଶ୍ମୀରୀ ଚିଲି ପାଉଡ଼ର ଆଉ ଗରମ ମସାଲା। ତାପରେ ସବୁତକ ଯେତିକି ଆମର ସ୍ପାଇସେସ୍ ମୁଁ ଆପଣଙ୍କୁ ଦେଖେଇଲି ଆଡ଼୍ କରିବେ। କରିକି ତାକୁ ଭଲସେ ଟିକେ କଷିବେ। ଏଇଠି ଦେଖନ୍ତୁ ମଟନ୍ ମୁଁ ଧୋଇକି ନେଇଯାଇଛି, ହଳଦୀ ପକାଇକି ତାକୁ ରଖିଦେଇଥିଲି। ମଟନ୍ ଦେଖନ୍ତୁ କେମିତି କଷି ହେଇଯାଇଛି ମୋର ବଢ଼ିଆ ସୁନ୍ଦର ସେ। ତାପରେ ମଟନ୍ ଆଡ଼୍ କରିବେ। ମଟନ୍ଟାକୁ ଟିକେ ଭଲସେ ତାକୁ ପାଣି ପକାଇବେନି, ଟିକେ ଚିପୁଡ଼ିକି ଭଲସେ ମଟନ୍କୁ ଆଡ଼୍ କରିବେ। କରିକି ମଟନ୍ ମିଶାଇଲା ପରେ ତାପରେ ସେଥିରେ ଆପଣ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିବେ। କଲା ପରେ ଭଲସେ ଆପଣ କଷିକି ତାକୁ ଟିକେ ପ୍ରେସର୍ କୁକର୍ ଘୋଡ଼ଣୀ ଦେଇକି ଭଲସେ କଷିବେ। ତାପରେ ଦେଖନ୍ତୁ ମୋର ପୁରା ମଟନ୍ଟା ଏବେ ବଢ଼ିଆସେ ହେଇଯାଇଛି ଟିକେ। ଏବେ ମୁଁ ତାକୁ ସିଟି ଲଗାଇଦେବି। ଏଇଠି ମୁଁ 2ଟା ସିଟି ଲଗାଇଲା ପରେ ଏଇଟା ମୁଁ ଖୋଲିଛି। ଦେଖନ୍ତୁ କେମିତିକା ମୋର ମଟନ୍ଟା କେମିତି ବଢ଼ିଆସେ ହେଇଛି। ଦେଖନ୍ତୁ କଲର୍ଟା ଆପଣ ଦେଖି ଜାଣିପାରୁଥିବେ ଟେଷ୍ଟଟା କେମିତି ହେଇଥିବ। ବର୍ତ୍ତମାନ ରେଡ଼ି। ଦେଖନ୍ତୁ ଏବେ କେମିତି ହେଇଛି। ଆପଣ ନିଶ୍ଚୟ ଏଇଟା କରିକି କେବେ ଟ୍ରାଏ କରିବେ, କେମିତି ହେଲା ଜଣାଇବେ। ଆଉ ଯଦି ଭଲ ଲାଗିଲା ଭିଡ଼ିଓ ଆପଣଙ୍କୁ, ତାହେଲେ ନିଶ୍ଚୟ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।